ଭିୱର୍ସ ହେଲ୍ଥ ପାର୍କର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଆଳୁର କିଛି ଔଷଧୀୟ ଗୁଣ ବିଷୟରେ। ଆଳୁ ଏକ ମୂଳ ଜାତୀୟ ପରିବା, ଏଥିରେ ଯେମିତି ଖାଦ୍ୟ ସାର ଖାଦ୍ୟ ପ୍ରାଣ ରହିଛି ସେମିତି କେତେକ ଔଷଧୀୟ ଗୁଣ ମଧ୍ୟ ରହିଛି। ଏହା ଶୀତବାର୍ଜ୍ୟ, ମଧୁର ରସଯୁକ୍ତ, ମଳମୂତ୍ର ନିସାରକ, ରକ୍ତପିତ ନାଶକ, ବଳକାରକ ଓ ସ୍ତନ୍ୟବର୍ଦ୍ଧକ। ଏହା କାମଶକ୍ତି ବୃଦ୍ଧି ସହିତ ବୀର୍ଯ୍ୟ ଗାଢ଼ କରେ। ହୃଦରୋଗ, ଆଣ୍ଠୁଗଣ୍ଠି ବାତ, ଅନ୍ତନଳୀ, ଘା ଆଦି ଭଲ କରେ। 100 ଗ୍ରାମ ଆଳୁରୁ ମିଳୁଥିବା ଖାଦ୍ୟ ଉପାଦାନ ବିଷୟରେ ଆମେ ବର୍ତ୍ତମାନ ଜାଣିବା। ଏଥିରେ ପୁଷ୍ଟିସାର 1.6 ଗ୍ରାମ, କ୍ୟାଲସିୟମ 10 ମିଲିଗ୍ରାମ, ଲୌହ 7 ମିଲିଗ୍ରାମ, ଭିଟାମିନ୍ ସି 17 ମିଲିଗ୍ରାମ, ଭିଟାମିନ୍ ଏ 20.01 ମିଲିଗ୍ରାମ, ନିଆସିନ 1.2 ମିଲିଗ୍ରାମ, କ୍ୟାଲୋରି 97 କିଲୋ କ୍ୟାଲୋରି ରହିଥାଏ। ଏବେ ଜାଣିବା ଆଳୁର କିଛି ଔଷଧୀୟ ଗୁଣ ସମ୍ପର୍କରେ। ଆଳୁର କ୍ଷାରୀୟ ଅଂଶ ରକ୍ତଚାପ କମେଇବାରେ ସାହାଯ୍ୟ କରେ। ନିୟମିତ ଆଳୁ ପୋଡ଼ା ଖାଇଲେ ହୃଦରୋଗରୁ ଉପଶମ ମିଳେ। ଗଣ୍ଠିବାତ, ଶିରା ପ୍ରଶିରା ରୋଗ ପାଇଁ ଆଳୁ ହେଉଛି ପଥ୍ୟ ଏବଂ ଔଷଧ। ଅଧିକ ଆଳୁ ଖାଇଲେ ଏହି ରୋଗରୁ ଉପଶମ ମିଳିଥାଏ। କଞ୍ଚା ଆଳୁ ଛେଚି ରସ ବାହାର କରି ପାନ କଲେ ଅନ୍ତ୍ରନଳୀ ଘା ଭଲ ହୁଏ, କୋଷ୍ଠକାଠିନ୍ୟ ମଧ୍ୟ ଦୂର ହୋଇଥାଏ। ଦେହ ହାତରେ ନିଆଁ, ଗରମ ପାଣି, ପେଜ କିମ୍ବା ତେଲ ପଡ଼ିଗଲେ ସଙ୍ଗେ ସଙ୍ଗେ କଞ୍ଚା ଆଳୁକୁ ବାଟି ତା ଉପରେ ଲେପ ଦେଲେ ଯନ୍ତ୍ରଣା କମିଯାଏ ଆଉ ଫୋଟକା ବି ହୁଏ ନାହିଁ। କଞ୍ଚା ଆଳୁକୁ ବାଟି ଫୁଲିବା ସ୍ଥାନରେ ଲେପ ଦେଲେ ଫୁଲା ମଧ୍ୟ କମିଯାଇଥାଏ। ମୁହଁରେ ଲଗାଇଲେ କଳା ଦାଗ ଭଲ ହୋଇଥାଏ। କଞ୍ଚା ଆଳୁକୁ ବାଟି ଆଣ୍ଠୁଗଣ୍ଠି ବାତ ଏବଂ ଶିରା ପ୍ରଶିରା ଘୋଳା ବିନ୍ଧାରେ ଲେପ ଦେଲେ ତାହା ଶୀଘ୍ର ଉପଶମ ହୁଏ। ଆମ ଚ୍ୟାନେଲର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାନ୍ତୁ। ହେଲ୍ଥ ପାର୍କ। ହେଲ୍ଥ ପାର୍କ।